ନମସ୍କାର ମୁଁ ଆଜି ପୋଇ ମଞ୍ଜି ଦେଇ ଗୋଟେ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଆମ ଓଡ଼ିଆ ଘରେ ପୋଇ ଶାଗରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରାହୁଏ, ଯେମିତିକି ପୋଇ ବରା ରାଇ ବହୁତ କିଛି ଜିନିଷ। ଠିକ୍ ସେମିତି ପୋଇ ମଞ୍ଜିକୁ ମଧ୍ୟ ବ୍ୟବହାର କରାଯାଏ। ପୋଇ ମଞ୍ଜିକୁ ନେଇକି ବିଭିନ୍ନ ପ୍ରକାରର ଜିନିଷ କରାଯାଏ, କିନ୍ତୁ ଏଇଟା କରିବା ବହୁତ ସହଜ। ପୋଇର ଏଇ କଅଁଳିଆ ସବୁଜ ମଞ୍ଜିକୁ ଖାଇବାରେ ବ୍ୟବହାର କରାଯାଏ ଏବଂ ଓଡ଼ିଶାର କିଛି ଜାଗାରେ ଏହାକୁ ପୋଇ ମେଞ୍ଚୁଡ଼ି କୁହାଯାଏ। ସାଧାରଣତଃ ଏଇ ପୋଇ ମଞ୍ଜିରେ ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି ଶୁଖୁଆ ଦେଇ ରୋଷେଇ କଲେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସହଜରେ ବହୁତ ଅଳ୍ପ ମସଲା ଦେଇ ଗୋଟେ ତରକାରୀ କରିକି ଦେଖେଇବି। ତା ପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ିକୁ ନେଇଛି, କଟା ହେଇଥିବା ସାରୁ, ବାଇଗଣ, ପୋଇ ନାଡ଼ି, ପୋଇ ମଞ୍ଜି ଏବଂ ଗୋଟେ ଗୋଟା ଟମାଟୋ। ପ୍ରଥମେ ଗୋଟେ କଡ଼େଇଟେ ଗରମ କରିଦେବା, ନେଇଥିବା ପରିବାକୁ ଦେଖିକି ଏଠି ପାଣି ଦେଇଦେବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ହବ ପାଣି ଦେଇଛି, ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ଏଠି ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ପାଣି ପୁରା ଫୁଟିଗଲା ପରେ ପୋଇ ମଞ୍ଜିକୁ ଛାଡ଼ି ବାକି ସବୁ କଟା ହେଇଥିବା ପରିବାକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶେଇ ନେବା। ପରିବା ସହିତ ମୁଁ ନେଇଥିବା ଗୋଟେ ଟମାଟୋକୁ ମଧ୍ୟ ଏବେ ଏଥିରେ ଦେଇଦେଲି। ଅଧିକ ଅଂଶରେ ଏବେ ଏହାକୁ ଫୁଟିବା ପାଇଁ ଗୋଟେରୁ ଦୁଇ ମିନିଟ୍ ଛାଡ଼ିଦେବା। ପରିବା ଗୁଡ଼ିକ ଯେତେବେଳେ ହାଲକା ନରମ ହେଇ ଆସିବ ସେତେବେଳେ ଆମେ ନେଇଥିବା ପୋଇ ମଞ୍ଜିକୁ ଏଥିରେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଏହାକୁ ଘୋଡ଼େଇକି ଅଳ୍ପ ଅଂଶରେ ସବୁ ପରିବା ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ପରିବା ଏବେ ଭଲ ଭାବରେ ସିଝିଯାଇଛି। ଏବେ ଚୁଲିକୁ ବନ୍ଦ କରିଦେବା। ଛୁଙ୍କ କରିବା ପାଇଁ କଡ଼େଇକୁ ଏଥିରେ ଗରମ କରିଦେଲି। ଏବେ ଏଥିରେ ଗୋଟେରୁ ଦୁଇ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ କିଛି ବଡ଼ି ଦେବା। ବଡ଼ିର ଦୁଇ ପାଖ ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ବଡ଼ି ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବା, ନହେଲେ ପୋଡ଼ିଗଲେ ପିତା ଲାଗିବ। ସେଇ ତେଲରେ ଏବେ ମୁଁ କିଛି ପଞ୍ଚଫୁଟଣ ଏବଂ ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଲଙ୍କା ଏବଂ ପଞ୍ଚଫୁଟଣକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ପିଆଜ କି ରସୁଣ ଦେଇନି, ଆପଣମାନେ ଚାହିଁଲେ ଏଠି ଦେଇପାରିବେ। ବର୍ତ୍ତମାନ ଏଥିରେ ପରିବା ସହିତ ସିଝେଇଥିବା ଗୋଟା ଟମାଟୋକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଦଳିଦେବା, ଯେମିତିକି ଏଇଟା ଛୁଙ୍କରେ ଭଲସେ ମିଶିଯିବ। ଦେଖନ୍ତୁ ଟମାଟୋ ମଧ୍ୟ ଏବେ ଭଲ ଭାବରେ ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ସବୁ ପରିବାକୁ ଏବେ ଏଥିରେ ଦେଇଦେବା। ବର୍ତ୍ତମାନ ଛୁଙ୍କ ସହିତ ସିଝା ପରିବାକୁ ଭଲ ଭାବରେ ମିଶେଇ ନେବା। ଟିକେ ଫୁଟିଗଲା ପରେ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଏଥିରେ ଦେଇଦେବା। ବଡ଼ିକୁ ମଧ୍ୟ ଏବେ ଏଥିରେ ଭଲ ଭାବରେ ମିଶେଇ ନେବା। କାଟିକି ନେଇଥିବା ଧନିଆ ପତ୍ରକୁ ମଧ୍ୟ ଏବେ ଏଥିରେ ଦେଇଦେବା। ତରକାରୀ ହେଇଗଲାଣି, ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଶେଷରେ ଏଠି ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା, ତାପରେ ଏହାକୁ ଗୋଟିଏରୁ ଦୁଇ ମିନିଟ୍ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମର ପୋଇ ମଞ୍ଜି ଦେଇ ହେଇଥିବା ଏଇ ତରକାରୀ ହେଇଗଲା।